गुरु ब्रह्म महिमा लेख माँ माने समस्ते आस आज कि बार रविवार होची सत्संग बार आमिष खाऊ कई ना सत कौच ना मिछ कौच सत कହୁଛୁ संजुमा खाऊ ना आमिष ନା ମା ରବିବାର ମୁଁ ମୋ ଝିଅ ତମର ଖାଉଛ ନା? ଖାଏନି ତମର କେହି ଖାଉଛ ନା ହଉ ଯଦି ତମେ ରବିବାର ମା ପାଳୁଛ ସତ୍ସଙ୍ଗ କରୁଛ ରବିବାର ପାଳୁଛ ଆର କାରଣ କ'ଣ କ'ଣ ଦେଖିଆ ମତେ ରବିବାର କାହିଁକି ପାଳୁଛ ରବିବାର ସତ୍ସଙ୍ଗ ହଉଛି ସତ୍ସଙ୍ଗଟା ବାବା ମୃତ୍ୟୁ ଆରେ ସୂର୍ଯ୍ୟଙ୍କର ବାର ଇଏ ସାରା ପୃଥିବୀ କି ଯେ ଆଲୁଅ କରୁଛି ବୁଝିପାରିଲୁ ତମେ ତା ବାରଟାକୁ ଛାଡିକି ଆଜ୍ଞା କହ ସତ ନା ମିଛ କଥା ସତ ତା ବାରଟାକୁ ଛାଡି ଦେଇକି ତମେ ଅନେଶତ ବାର କରୁଛ ନା ଯାହାଙ୍କ ଛତ୍ର ଛାୟା ତଳେ ତମେ ରହୁଛ ତାଙ୍କ ବାରଟାକୁ ଛାଡି ଦେଇକି ତମେ ଆଉ କୋଉ ବାର କରୁଛ କି ବାର କରୁଛ ରବିବାର କରୁଛୁ ବାମା ଆମେ ସକାଳେ ସନ୍ଧ୍ୟାବେଳେ ବି ସମର୍ପଣ ବି ହଉଛନ୍ତି ହାଁ ସକାଳେ ସନ୍ଧ୍ୟାବେଳେ ପ୍ରଭୁଙ୍କୁ ସମର୍ପଣ କରୁଛୁ ରବିବାର ସୂର୍ଯ୍ୟଙ୍କ ବାର ଆମେ ସକାଳେ ସନ୍ଧ୍ୟାବେଳେ ସବୁବେଳେ ଶରଣ ଦର୍ଶନ କରୁଛୁ ସବୁବେଳେ ସୂର୍ଯ୍ୟଙ୍କୁ ମୁଣ୍ଡିଆଟେ ମାରୁଛୁ ତେଣୁ ହଉଛି ସିଏ କଣ୍ଠରେ ବିରାଜମାନ କରିବା ସତ୍ତ୍ୱେ ତମେ ଆମିଷ ଛାଡ଼ିଛ ସତ ନା ମିଛ ହଁ ତେଣୁ ସେଇ ମହିମା ସ୍ୱାମୀକି ତମେ ପ୍ରାର୍ଥନା କର ମତେ ଏତିକି ଶିଖାଅ ସାଇଁ ହେ ଏଇ ରବିବାର ଆଜ୍ଞା ରହୁ ହେ ମତେ ଏତିକି ଶିଖାଅ ସାଇଁ ହେ ଏହି ରବିବାର ଆଜ୍ଞା ରହୁ ହେ ଗୁରୁ ବ୍ରହ୍ମ ମହିମା ହଁ ରବିବାର ଆଜ୍ଞାଟା ରଖିବ ମା ଆଜ୍ଞା ଆଜ୍ଞା ପ୍ରଭୁ ଜଗତର ଏ ଆଜ୍ଞା ରହୁ ଗୁରୁ ବ୍ରହ୍ମ ମହିମା ଶଙ୍ଖ ହୁଳହୁଳି ମା ଟିକେ ଦିଅ ଗୁରୁ ବ୍ରହ୍ମ ମହିମା ପ୍ରଭୁ ପରମ ବ୍ରହ୍ମ ମହିମା ଦୟା ସାଗର ଦୟା ହଉ ମହିମା ପ୍ରଭୁ ପରମ ବ୍ରହ୍ମ